ରାସ୍ତା ହେଲା ରାସ୍ତା ହେଲା ଦେଖୁ ତ ରାସ୍ତା କେମିତି ହଉଛି ଦେଖ ଏଇଟା କୁଆଡେ ଗଲା ସବୁ ଦେଖୁନ ହଁ ତ ଦେଖ ରାସ୍ତା କଣ ହେଲା ମୋ ଗୋଡ ଆଡେ ବାବା ଦେଖୁନ ଗୋଡାରେ ଯିବ ଆଉ ଗୋଡାରେ ଯିବ ହେଇଛି ଅନେଇକି ସେଇଠି ସେତିକି ବଇଛୁ ଚିତ୍ର କରୁଛି ତୋ ପାଖକୁ ଏଇ ଦେଖ ଏଇଟା ଆମ ଗାଁ ତୁ ଆସୁ ଏଇଟା ଆମ ଗାଁ ହେଲା ଏଇଟା ଡଡା ହେଲା ଅନେଇକି ବଇଛି ଧନୁଆ ବ୍ରିଜ ଦଡା ବ୍ରିଜ ଟା ଏମିତି କେମିତି ଗଲା ଛାଡିଦିଅ ବ୍ରିଜ ଛାଡିଦିଅ ଏଇଟା ହେଲା ଶିବ ମନ୍ଦିର କୋଉ ଶିବ ମନ୍ଦିର ଆଳିସି ଶିବ ମନ୍ଦିର ଆଳି ଶିବ ମନ୍ଦିର ହଁ ବାସ୍ ଆଉ ଦନପଡା କୁଆଡେ ମଝିରେ ରହିଗଲା ଡରବା ଛାଡିଦିଅ ସିଧା ପଳେଇଲା ଶିବ ମନ୍ଦିର ଇଆଡେ ଆଳିସି ବାମୁଣ ସାହି ରାସ୍ତା ଆଳିସି ହଁ ଏଇଟା ମଠ ସାହି ରାସ୍ତା ମଟସାଇ ରାସ୍ତା ମଟସାଇ ଯୋଉ ମଠସାହି ଏଇଟା ବ୍ରିଜ ଇଏ ଏଇଟା ମଠସାହି ଏଇଟା ପଳେଇଲା ପୁରା ଆଳିସି ବାମୁଣ ଦେଇକି କାଜ ହଁ ଏଇଟା ଆମର ଆଳିସି ଯୋଉ ମଠସାହି ମଠସାହି ପୁରା ବାଟ ଆଳିସି ଯୋଉ ଆଜୁ ବାଟ ହେଇଗଲା ବୁଝିଲ ନାଇଁ ଇଆଡେ ଯିବ ଆମର ବଟିଲ ହେଲା ଇଆଡେ ଯିବ ବଟିଲ ଏଇଟା ବଟିଲ କାଜୁରୁ ଇଆଡେ ଯିବ ପିତଲପୁର ତାପରେ ଏଇଟା ହେଲା ହରିପୁର ଇଆଡେ ଆସିବ ଭାରି ବାରଳ ପିପିଲି ବୁଝିଲି ଏଇ ବଟିଲ ଏଇଠି ନା ବତଲ ଏଠି ଇଆଡେ ପଳେଇବ ବାରହଳ ଫେରେ ପଳେଇବ ଏମିତିଆ ବେଲମରା ସାଇଡ ନା ଏଇଟା ହେଲା ଆମର କଣ କହୁଥିଲୁ ଖେଲାର ଓଳିକଣା ଇଆଡେ ପଳେଇବ ଏମିତି ପଳେଇବ ଓଳିକଣା ଆଚ୍ଛା ନକ୍ସା ନା ନାଇଁ ବତିଲ ଏଇଠି ନା ସେପଟେ ନା ଆଉ ରାସ୍ତା ପଛୁ ବାରଳ କୋଉଠି କହିଲୁ ବାରହଳ ପଟେ ବାଟ ନାହିଁ ଦେଖେଇ ଦଉଛି ଇଆଡେ ଗଲୁ କଣ ହେଲା ଏଇଟା କୁଷ୍ଟ ପୁଛକ ଏଇଟା କଣ ଯୋଉ ଯାତ୍ରା ହୁଏ ଇଆଡେ ଗଲୁ ରାଜସ ୟା ଭିତରେ ପଶିବୁ ରଡ ଫଡ ଦେଇକି ଖେଲା ଛକରେ ଉଠିବ ଇଆଡେ ବି ପୁରା ଗୁଗୁଲ ମ୍ୟାପ ମାପିଦେଲା ନା ବାଉଳା ଅଛି କି ନା ଗୁଗୁଲି ଗରମ ବାଉଳା ହବ କିଛି ବାଉଳା ନାହିଁ ବାଉଳା ହବନି ଅଭିଶାପ ପକେଇ ଦଉଛି କଣ କହିଲା ଠାକୁରେ ଠାକୁର ଡାକିଛି ମୁଁ ଜାଣିଦେଲି ଆଉ କଣ କହିବ ନା ଇଏ ଲୋକ ସବୁ ଫିଷ୍ଟ କରିବେ 1.5 ଘଣ୍ଟା ହେଲାଣି ଆସିକି ଢିପ ଚକରେ ବୁଲୁଛନ୍ତି କରିପାରୁନାହାନ୍ତି ଏଇଠି ରାଧା ଏଠି ବାପୁ ଫକିରା ଏଠି ବାଇନ ଚୁଲି ଖୋଳା ହଉଛି ଦାରେ କିଏ କୋଉଠି ପଡୁଥିଲା କିଛି ମନେ ରଖିଥିଲା ବା ସିଏ କଣ ଦେଖେ କଳଙ୍କ ଲାଗିଯାଇଛି ଖାଇବ ମାନେ ମଣିଷ ମରିବ ପାଣି ବତୁରେଇବୁ ବତୁରେଇଲେ ଆଉ ଖରାପ ତ ବୋଉ ବୋଧେ ବାହା ହେଇକି ବହୁତ ଭାଉଜ ଯେମିତି ଆଣିଛି ଆକୁ ସବୁ ଫୋପାଡ଼ି ଦେଇଛ ଆଉ ମତେ ଲାଗୁଛି ଯାହା କହିଲା ଫୋପାଡ଼ି ନଥିବ ତୁ କହିବୁ ହବ ଯେ ଟିକେ ତାକୁ ଛୋଡ଼ିଦେଲେ ତ ବୋଉ ଆଣିଥିଲା ଦିଟା ପଇସା ହେଲା ଭଲ ଜିନିଷ କିଣିଲା ଆକୁ ଫୋପାଡୁଛ ଆଉ ତୁ କଣ କରୁଛୁ ହେଲା ବା ଚୁଲି ପୁଣି ବୋଧେ ସବୁଦିନ ଏଇଠି କଳ ଜରି ପୁଡେଇଦବା ବାସ୍ ବାସ୍ ଠିକ ମାମୁଁର ବାଲି ପାଇନା ନା ଏ ଓଲଟା ପବନ ହଉଛି ପବନ ଟା ସିନା ସେପଟିଆ ଆଉ ଦିଥର ମାରିକି ମାରିଦେଲେ ପାଣି ଖାଲି ଫୁଲ ତମେ ସାରା ଚୁଲି କର ମାରେ ଜଙ୍ଗ ମାର ତାପରେ ସିଗାରେଟ ଲଗେଇବୁ ପୁରା ଲଗେଇବନି କଣ ସେ କରିଛି ଆଜି ଖତରନାକ ଫିଷ୍ଟ ହବ ଏଇଠି ସମସ୍ତେ କରିବେ ଏଥରକ ଆସିକି ଆମେ ତ ଯେମିତି ବସଉଥିଲୁ ସେମିତି ପକଉନୁ
ଆଉ ଗୋଟେ ସେଇଟା କହ ତୁ ନିଆଁଟା ଲଗେଇଲୁ ଆଗ ମନଟା ଟିକେ ଖୁସି ହଉ ନିଆଁଟା ଦେଖିଲା କି ମାପଟା ଦେଖି ତୁ ଯୋଉ ଓଳମ ମାପ ନେଲା ବେଳକୁ ସାରା କୋଳମ ହେଇଯାଇଥିବ ତୁ ଓଳମ କଲା ବେଳକୁ ସାରା କୋଳମ ହେଇଯାଇଥିବ ଲୁଣ ଆଇଲୁ ଲୁଣ ଆଣିଛୁ ଆକୁ ଫୋପାଡ଼ି ତଳକୁ ଏଇଟା ଆଇଲାଣି ସିଏ ବି ଏଇଠି ଖାଇକି ଯିବେ ଲାଗୁଛି ଭାଇ ନା ଆଉ ଟିକେ ଏଇ ଜାଗାରେ କରିବା ନା କଣ ଆମେ ଏଇଠି କରିବା ନିର୍ବନ୍ଧ ଏଇଠି ହବ ରେଡି ଆଉ ଗୋଟେ ଯାକେ ଏପଟରେ ଯାକେ ତ ମୁହଁ ଯାକେ ଡବା ସେଠି ଆଣିକି ନା ଆଗ ମଟନ କରିବା ଟି ମଟନଟା ଭାତଟା ଛାଡ଼ି ଦିଅ ଭାତଟା ଆଗ ଛାଡ଼ି ଦିଅ ମଟନ ବେଳକୁ ମିଳିବନି ଚାଳ ଆଉ କହିଲୁ ଆଉ ମନ ଦେବେନି କେହି ଆମେ ବା ବାହାର ଗାଁକୁ ପଳେଇ ଆଇଲୁ ଗାଁରେ ଏଇଟା ଆମେ କଣ ଏଠାର ଲୋକ ନା ଦିଟା ଖଣ୍ଡେ ପକେଇ ଗୋଟେ ମାଟିଲା ନାଇଁ ଥାଉ ଖାଇଦିଏ ଦବୁ ପକେଇବୁ ପକେଇ ଯେ ତୋରି ମୁହଁରେ ବାଜି ଅଛି ତାଙ୍କୁ ନେଇକି ଆସ ତମେ ଏଇଠି ଖାଇଦବା ରେଡି ହେଇଯିବ ଗାଁରେ ବା ଫିଷ୍ଟ ହଉଛି ବୋଲି ସେଠି ଆମେ ପାଡେ ପଳେଇ ଆଇଲୁ ଆଉ ସେପଟେ ଏପଟକୁ ଦେ ଟମାଟୋ କେହି ଯିବନି ମୁଁ ଜାଣିଛି କହିଲି ତ ଖରାପ ହେଲା ସେଠି ଛୋଡ଼ିଲୁ ନଡ଼ିଆ ବାଡିବୁ ନା କଣ ବିକ୍ରି ହବ ସେଇଟା ପିତଳ ରେଟ୍ ଥରେକରେ ଲାଗିଲା ରେ ଆଣିବାକୁ ପଡିବ ବତା ଲଗେଇ ଦବୁ ଫେରେ ହେଲା ତା ଗାଣ୍ଠିରେ ଲାଗିବନି ଯେମିତି ଗାଣ୍ଠି ଲାଗିବ ଲାଗିଥିବ ଗାଣ୍ଠି ତ ଲଗେଇଛି ମମି ମାରିଦବ ମତେ ଆରେ ସେ ହାଣ୍ଡି ଟା ଉଠେଇ ଦଉନ ସେ ଲଗେଇ ଦବୁ ହଁ ହାଣ୍ଡି ରବିବାର ସେଠୁ ଆଣିଲନି କଣ ଜାଳ ଜାଳ ଖଣ୍ଡେ ଏଇ ନଉନୁ ନାଇଁ ଏକ ଦିଅନି ଏକ ଜଳୁ ଆଗ ତାପରେ ଯାଇଦବ ସେ ବତା ଫାଳିଆଟା ଲଗେଇ ବତା ଫାଳିଆ ଉପରେ ପଡ଼ିଗଲେ ସେ ନାସା ସେ ଡେକ୍ଚିଟା ଦେ ମୁଁ ଚାଉଳ ଦିଲେ ପାଣି ତେଲ ପାଣି ନାଇଁ ଗରମ ଫରମ ନାଇଁ ଡାଇରେକ୍ଟ ଭାତ ପାଣି ଇଏ ସହ ପକା ମାନେ ଚାଉଳ ସହ ଭାତ ପାଣି ପତ୍ର ଦିଟା ଜଳିଲା ବା ପତ୍ର କଣ ହବ ମୋବାଇଲ ଟା କଣ ଫ୍ଲାଶ ଲାଇଟ ମାରିଛ ନା କଣ ଧରି ଠିଆ ହେଇଛ କ୍ୟାମେରା ଲାଗିଯିବ ବନ୍ଦ କର ଆମେ ସୁଧାସୁଧି ହଉଛି ସେଗୁଡାକୁ ଭିଡିଓ ରଖି ଡେକ୍ଚିରେ ଚାଉଳଟା ପୁରଉନ ଚୁଲିଟା ଜଳୁ ଅନ୍ୟ କୋଣରେ ଝୁଲି ସେ ଯୋଉ ସିଷ୍ଟମ ଅଛି ସେ ଚୁଲି ଭିତରେ ଗଳି ପୁରା ଡେକ୍ଚି ସେ ଜାଳ ଦିଟା ଆଣି ଦେଇକି ଯିବେ ସେ ଜାଳ ଦେଇକି ଯିବେ ନା ହଉନି ଜାଳ ଗୁରା ଖୋଲା ଜାଳ ଗୁରା ତୁ ଆଣିଛୁ ଭାତ ଆଣ୍ଟା କାଢି ନହେଲେ ଧୂଆଁଳିଆ ଲାଗିବ ଭାତ ଦିଆସିଲି ସବୁ ମାଗିବିନି ମୁଁ ଜମାରୁ ମାଗିଲେ ମାନେ ଚୁଲି ଜଳିବନି ମୋ ପାଖରେ ଟ୍ରକ୍ ଥବ ଆଉ ଗୋଟେ ଡିସ୍ କଣ ହେଲା ପାଖରେ ତୁ ଯୋଉଟା ଆଣିଥିଲୁ ମୁଁ ଆଉ ସେଇଥିପାଇଁ ନେଇକି ଆଇଥିଲି ଭାଇନା କଣ କଲୁ ଏଇଟା ବି କି ନେଇଲି ତୁ ଯୋଉ ଆଣିଲୁ ତା ଦେହରେ ଦି ତିନିଟା କାଠି ଅଛି ପାଗଲ ଚୋଦି କୋଉଠି ତା ଦେହରେ ଦି ତିନିଟା ଅଛି କାଠି କୋଉଠି ଏଇଥିରେ ତ ଭିତରେ ବା ଜଳୁଛି ନିଆଁ ମୁଁ ଦେଖାଯାଉଛି ଏଇଠି ଭିତରେ ଜଳୁଛି କାଠ ଜଳୁଛି ଟି ହଁ ଜାଣିଛୁ କହିପାରିବୁ ତଳ ଓଦା ଅଛି ତ ସେଇଠି ରାଧା ମୋ କଥା ମାନେ ମୁଁ ରୋଷେଇ କରିବି ତୁ ବ୍ରହ୍ମାଙ୍କ ସାଙ୍ଗେ ଲଢିକି ରୋଷେଇ କରିବୁ ତୁ କହିଲା ବ୍ରହ୍ମାଙ୍କ ସାথে ଲଢେଇକି ରୋଷେଇ କରିଛୁ ଆମେ ସେ ସବୁ ହେଲା ଏତିକି ଥିଲା ମୋଟି ମୋ ରାଣ ଅଛି ପିଏନି ପିଇଥିଲେ ମୁଁ ଯଦି କହିଦିଏ ତୁ ମତେ କଣ କହିବୁ ନାଇଁ ଯେ ହାଡଟା ଚୋବଉନୁ ମଟନ ହାଡ দিয়ে ଚୋବେଇ ପାରିବନି ମଟନ 2-4 କିଲୋ ଦରକାର ଆଉ ତାଦେହରୁ ହଁ 2-4 କିଲୋ 2-4 କିଲୋ କେତେ କହୁଥିଲା 1.5 କିଲୋ କହିଥାନ୍ତେ ଆର ସପ୍ତାହକୁ କିଲୋ ଦବ ସିଏ ବଡ 150 ଦେଇଛି ତମେ ଦେଇଥାନ୍ତ 300 ଟଙ୍କା ମୋ 70 ଟଙ୍କା ରାଧା ସିଏ 2 କିଲୋ ମଟନ ଦେଇଥାନ୍ତା ଛୋଡ଼ିଲେ ସିଏ ମୁଁ ଜାଣିନି କିନ୍ତୁ ମୁଁ ତାକୁ କହେନି ଏବେ ଯୋଉ କହିଦେଲ ସେଟା କଣ ଏତେ ଦବ ସେଇଟା ଦେଲାନି ମୁଁ ଜାଣିଛି ସେ କିଏ ଟିକେ ଜଗେଇ ଦିଲା ଜଗିଛି ବୋଲି ଆମ ଘରେ କମ୍ ଦିଲା ଖୁସି ବାଇନ କହୁଥିଲି ବା ବାଇନ ନା କହିବ ଇଂଲିଶ କହିଲା
ଘାଟି କରି ଯାଇଲା ବା ଘାଟିରେ ବୋଉ ଦେଖି ଖୁସି ତ ହଁ ମୁଁ କହିଲି ବହୁତ ପିଲା ତୁ ଇଂଲିଶ କହିଲାଲୁ ମୁଁ କଣ କହିବା ମୋହନ ମାଝି କଲ୍ କରିଥିଲା ନାଇଁ ନାଇଁ ସେ କଥା କଣ କହିଲୁ ମୁଁ କହିଲି ଆଉ ମତେ ସେ କରିଦେଲା କହିଲେ ସବୁ ଯାକ ପଇସା ଦିଅ 23,000 ସାର୍ଟିଫିକେଟ୍ ନେବ ଦିଲ୍ଲୀଲା କହିଲା ତମେ 11 ବର୍ଷ ରେଜିଷ୍ଟର ବାହାର କର ଆମ ପିଲା ଯଦି ସବୁ ଯାକ ଆସେଲି ପଠବ ପ୍ରେଜେଣ୍ଟ ପଠବ ଆମେ ଦେଇଦେବ ପଇସା ଆଉ ଇଂଲିଶରେ କହିଲା ସେ ପୁରା କାବେଜା କହିଲେ କାଲି ଆସି ନେଇଯିବା ଆମ ପୁଅ ମାସେ ପିଲା ଯୋଉ ମନ ଷ୍ଟୋରି କେସ୍ ତମ କେସ ନୁହଁ ବାଇନ ମୁଁ ପିଟିଏ ଯାଇଥିଲୁ ବାଳାକାଟି ବ୍ୟାଙ୍କରେ ପଚାର ଆମେ ଫେରେ ପଇଲୁ କୁଣା ଯଦି କୋଉଠି ଫକିରି ଫଟୁରା ଘର ଆଗରେ ମତେ ବି ଇଏ ମାଗିଆ ତିନ ଝୋଲା ତ ଭାଇ ସକାଶୁ ଭାଇ ବିହାର ଗଳେଇ ସାରିଲି ଚଢେଇ ଦେଇଛି ନେଇକି ଗୋଟେ ନଡିଆ କରିବ ବିହାରକୁ ଅନେଇଲ ଗାଡି ପଶିରେ ନଡିଆ ଚଢିଯାଇଛି ବିଲୁଆ ପିଣ୍ଟୁଆ ତ ଯେତିକି ଭଲ ତା ଭଳିଆ କେହି ନାହାନ୍ତି ମୋ ରାଣ ଭଗବାନ ଭୟ ଏତେ ସାହସ କାହାର ନାହିଁ ସାହସ ଏତେ ସାହସ କାହାର ନାହିଁ ମୁଁ ଜାଣିଛି ମଦ ପିଇଲୁ ପକେଇକି ରାତି ଦିନ କରି ପିଇଲୁ ଦିନ ନୁହେଁ ଲକଡାଉନ ହୁଏ ବୁଦ୍ଧି ଆଣି ମାଲ ବିକୁତା ସବୁ ଦାର ଖାଲି କରିଦେଲେ ମଟନ ଟିକେ ଦଉନି ଆରେ ମୋର ମନେ ନାହିଁ ତୁ ଆସିବୁ ଆଗ ସଇଲା ମଟନ ଆସିଲି ଭଲ ଟମାଟୋ ଦାଦା ଜାଣିଲି ତତେ ଗୋଟେ ଗୋଟାଏ ଦେବି ଯେ ତୁ ଖାଇପାରିବୁନୁ ସେମିତି ଲାଗିବ ଟିକେ ଟିକେ ମାନେ ଛିଣ୍ଡୁଛି ହାତକୁ ଟମାଟୋ ଦହିଟା ବାଟ ପକେଇଦେଲୁ ଦହିଟା ଏଇଥିରେ ପକେଇଥାନ୍ତି ଏଇଥିରେ ଚାଖଣା କରିଥାନ୍ତା ହେଲା ଏଇଟା ପୁରା ଚୋବା ସିଝିବନି ଜାଣିଛୁ ନା ଏଇଟା ପୁରା ଚୋବା ପୁରା ଚୋବେଇବୁ ସେଟା ତ ମଟନ ସିଝିବନି ଜାଣିଛ ନା ସିଝିବ ଯେ ଆଉ ଜମା ସିଝିବନି ଦହି ପଡିଛି ସିଝିବନି ଯେ କିନ୍ତୁ ଜମା ସିଝିବ କଣ ଗୋଟେ ଥିଲା ତୁ ଡେଲି ପିଇବୁ ପଚାର ବାଇନ ମୁଁ ବୁଝିଆ ଭାଇ ଲୁଣ ଦେ ମତେ ଦେ ମୁଁ ପକଉ ରାଗ ଲାଗୁନି ଲଙ୍କା କଞ୍ଚା ଲଙ୍କା ଦେ